ଆଜ୍ଞା ମୁଁ ଏମିତି ଦୋକାନ କରିବା ହେଇଗଲାଣି 30 ବର୍ଷ କ'ଣ ଆଜ୍ଞା କରିବି ଏଇଆକୁ ତ ମୋ ପାଖରେ ତ ଧନ ନାହିଁ ପିଲାମାନେ ପାଠ ସାଠ ପଢ଼ୁଛନ୍ତି ସେଇଥିରେ ପୁଅର ସ୍ପାଇନାଲ କର୍ଡ଼ ନାତିକି ନିମୋନିଆ ଅଥରାଇଟିସ୍ ବୋହୁର କ୍ୟାନ୍ସର ଏମିତି ଅବସ୍ଥାରେ ମୋର ବି ନିଜର ଅଷ୍ଟ୍ରିଓ ଅଥରାଇଟିସ୍ ମୁଁ ସେଇ ଛୋଟେଇ ଛୋଟେଇ ଆସିକିରି ଏମିତି ଧରିକିରି ବୋଝରେ ଏଠି ବସିକି ବେପାର କରୁଛି ଯେତିକି ହବ ସେତିକିରେ ଖାଇକିରି ବଞ୍ଚୁଛି ମୁଁ ଏଇ ପରିସ୍ଥିତିରେ ପଡ଼ିଛି ମୋ କଥା କେହି ଶୁଣନ୍ତିନି ମା ଆମେ ତମର ତମେ ଯାହା ଚାହିଁବ ଘର କରିଦେବୁ ଲାଟ୍ରିନ୍ କରିଦେବୁ ଭତ୍ତା କରିଦେବୁ ତମର ଚାଉଳ କରିଦେବୁ ତମର ଯାହା ତମେ ଚାହିଁବ ଆମେ ସବୁ କରିଦେବୁ ପାଣି ଦେଇଦେବୁ ସବୁ କିଛି କହିକିରି କିଛି ନାହିଁ ମା ଲାଟ୍ରିନ୍ କଣ୍ଟେ କହିଲେ ନା ନା ଲାଟ୍ରିନ୍ ଆମେ ଦେବୁନୁ ଏଇ କଥା କହିଲେ ଜିଲ୍ଲା ପରିଷଦ ଆମର ଥିଲେ ବୁଲା ଦାସ ପ୍ରତିଶ୍ରୁତି ଏଇଆ ଦିଅନ୍ତି ଯେ ଆମେ ତମର ଘର ଦ୍ୱାର ସବୁ ଯାହା ଚାହିଁବ ତମେ କରିଦେବୁ ନିଶ୍ଚିତ ପ୍ରତିଶ୍ରୁତି ଦେଇକି ଯାଉଛୁ କରିଦେବୁ କିନ୍ତୁ ଯେତେବେଳେ ଭୋଟ ପାଇଯାନ୍ତି ମା ସେତେବେଳେ କେହି ମୁହଁକୁ ଚାହାନ୍ତିନି ତାପରେ ଡାକିଲେ ଆଜ୍ଞା ବୋଲି କହିକି ରହିଥା ଆସୁଛୁ ଏଇନେ ସମୟ ନେ ଆଉ କେତେବେଳେ ଆସିଲେ ତମକୁ କଥା କହିବୁ ତମ କଥା ଶୁଣିବୁ କ'ଣ କରିବୁ ସିଆଡ଼ୁ କିଛି ଉପରୁ ଆସିଲାନି ସେ ନବୀନ ପଟ୍ଟନାୟକ ତ ପଠେଇଲାନି ଆମେ କ'ଣ କରିବୁ ସେ ତ ମୋଦି ବାବୁ ପଠେଇଲେନି ଆମେ କ'ଣ କରିବୁ